ସାଙ୍ଗମାନେ, ରାତି ସମୟରେ ଦୁଇ ଜଣ ହରିଣ ଏବଂ ଗୋଟିଏ ହରିଣୀ ଘାସ ଖାଉଥିଲେ। ତାପରେ ସେଠାକୁ ଶିକାରୀ ଆସିଯିବା କାରଣରୁ ହରିଣ ଡରିଯିବା ସହିତ ହରିଣୀର ଶରୀରରେ ଲାଇଟ୍ ଜଳିବାକୁ ଲାଗୁଛି। ଆଉ ସେଇ ଶିକାରୀକୁ ଦେଖିବା ପରେ ସେଇ ଦୁଇ ହରିଣ ସେଠାରୁ ଦୌଡ଼ି ପଳେଇବାକୁ ଲାଗୁଛନ୍ତି। କିନ୍ତୁ ସେଇ ହରିଣୀଟି କୁଆଡେ ନ ଯାଇପାରି ସେ ଦୌଡ଼ି ଦୌଡ଼ି ଯାଇ ଗଛ କନ୍ଦିରେ ଲୁଚି ଯିବାକୁ ଲାଗୁଛି। ଆଉ ସେଇ ହରିଣୀଟି ରେଷ୍ଟ କରୁଥିବା ସମୟରେ ତା ଶରୀର ଲାଇଟ୍ ଅଫ୍ ହୋଇଯାଉଛି। ତାପରେ ସେଇ ହରିଣୀଟି ସେ ଗଛ କନ୍ଦିରୁ ବାହାରି ଘରକୁ ଯିବାକୁ ଚେଷ୍ଟା କରୁଛି। ସେଇ ସମୟରେ ଶିକାରୀଟି ଆସିଯାଉଛି। ଆଉ ସେଇ ହରିଣୀ ସେଇ ଶିକାରୀଟିକୁ ଦେଖିବା ପରେ ତା ଶରୀର ଲାଇଟ୍ ଜଳିବାକୁ ଲାଗୁଛି। ଆଉ ସେଇ ହରିଣୀଟି ସେଠାରୁ ଦୌଡ଼ି ପଳେଇ ଯିବାକୁ ଲାଗୁଛି। ତାପରେ ସେଇ ହରିଣୀଟି ଦୌଡ଼ି ଦୌଡ଼ି ଥକି ପଡୁଛି। ଆଉ ସେଇ ଶିକାରୀଟି ଯେତେବେଳେ ସେଇ ହରିଣୀକୁ ଶିକାର କରିବାକୁ ଆସୁଛି, ସେଇ ସମୟରେ ସେଇ ହରିଣୀଟି ଆଗରେ ଖାଲ ଥିବା କାରଣରୁ ସେ ଆଗକୁ ଯାଇପାରୁନାହିଁ। ତାପରେ ସେ ଶିକାରୀଟି ସେ ହରିଣୀର କଣ କରୁଛି ଜାଣିବା ଆଗରୁ ଆପଣ ମାନେ ନିଜର ମାକୁ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେ ଶିକାରୀଟି ଯେତେବେଳେ ସେ ହରିଣୀକୁ ଖାଇବା ପାଇଁ ଯାଉଛି, ସେଇ ସମୟରେ ହରିଣ ଲାଇଟ୍ ଜୋର ସୋରରେ ଜଳିବାକୁ ଲାଗୁଛି ଏବଂ ସେଇ ଲାଇଟ୍ ଫଳରେ ସେ ଶିକାରୀକୁ କିଛି ଦେଖା ଯାଉ ନାହିଁ, ଯାହା ଫଳରେ ସେ ଘାଇରେ ଯାଇ ପଡୁଛି ଆଉ ସେ ହରିଣୀର ଜୀବନ ବଞ୍ଚି ଯାଉଛି।